କୌଣସି ଏକ ଜଙ୍ଗଲରେ କାଉ, ଠେକୁଆ ଏବଂ କଇଁଛ ସାଙ୍ଗ ହୋଇ ରହୁଥିଲେ। ସେଠାରେ ରହୁଥିବା ସେ କାଉଟି ଦିନସାରା କିଛି ନ କରି ଖାଲି ସେ ଗଛରେ ବସି ରହୁଥିଲା। କାଉର ଏମିତି କିଛି ନ କରି ଖାଲିଟାରେ ଗଛ ଉପରେ ବସିବାଟା ଠେକୁଆ ଜମା ହଜମ କରିପାରୁନଥିଲା। ଠେକୁଆଟି ବହୁତ ଦିନ ଅପେକ୍ଷା କରି କରି ଆଉ ସହି ନ ପାରି କାଉକୁ ଦିନେ ପଚାରିଦେଲା, ହଇଓ କାଉ ଭାଇନା, ତମେ କିଛି ନ କରି ଯେମିତି ଗଛ ଉପରେ ବସୁଛ, ମୁଁ ବି କାଲିଠାରୁ ଏଇଭଳିଆ ବସି ରହି। କଥା ଶୁଣି କାଉଟି ଟିକେ ହସିଲା ଓ କହିଲା, ନିଶ୍ଚୟ, ତମ ଇଚ୍ଛା, ତମେ ଯାହା କରିବ, ମୋର ଏଥିରେ ବା କ'ଣ ଅଛି। ପରଦିନ ଠେକୁଆଟି ଆସି ସେ ଗଛ ମୂଳେ ସେମିତି ବସି ରହିଲା। କଇଁଛଟି ତାର ବୋଦା ମୂଳେ ବସି ସବୁ ଦେଖୁଥାଏ। ଗୋଟେ ବିଲୁଆ ଆସି ଗୋଟେ କୁଦା ମାରି ଠେକୁଆଟିକୁ ନେଇଗଲା ଏବଂ ଖାଇଦେଲା। କଇଁଛ ଧାଇଁ ଆସି ପଚାରିଲା, କାଉ ଭାଇନା, ଠେକୁଆକୁ ନେଇଗଲା। କାଉଟି ଟିକେ ହସିଲା ଏବଂ କହିଲା, ଯଦି କିଛି ନ କରି ଗୋଟେ ବଡ଼ ଜାଗାରେ ବସିବା ପାଇଁ ଚାହୁଁଛ, ତେବେ ତମକୁ ପୂର୍ବରୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଠିକ୍ ଠେକୁଆ ଭଳି ଅବସ୍ଥା ହେବ।